ବଦଳିର ବସ୍ ବ୍ୟୋମକେଶ ଡିଜିପି ଓ ଗୃହ ବିଭାଗ ଉପରେ କି ବାପି ରାୟ ଟିଭି ଚ୍ୟାନେଲ ସାକ୍ଷାତକାରକୁ ନେଇ ବଢ଼ିଲା ବିବାଦ ଟ୍ରାନ୍ସଫର ଓ ପୋଷ୍ଟିଂ କରୁଛନ୍ତି କି ନେତା ମନ୍ତ୍ରୀ ବିଧାୟକ ଆଜ୍ଞା ମାଲକାନଗିରିରେ ବି ଲୋକ ରହୁଛନ୍ତି ମତେ ମାଲକାନଗିରି ମୋଟରୁ କୋରାପୁଟରୁ ବି ଫୋନ ଆସିଥିଲା ଯେ ଆଜ୍ଞା ସେ ଭଳିଆ ଲୋକକୁ ଏଠିକି ପଠାନ୍ତୁ ନାହିଁ एक टीवी चैनल रो साक्षात्कार रे ये हेउची विवादीय विधायक ବ୍ୟୋମକେଶ ରାୟଙ୍କ मंतव्य सुनिले तो कौन कहिले बीजेडी रो पावरफुल विधायक ବ୍ୟୋମକେଶ ରାୟ कहउछंती मोटु ମାଲକାନଗିରି କୋରାପୁଟ रु लोके कहिलेनी तांकु अर्थात बांसडा थाना एएसआई गुरु बेहरांकु ସେ ଅଞ୍ଚଳକୁ ପଠାନ୍ତୁ ନାହିଁ ଅର୍ଥାତ୍ ସେମାନେ ବି ଜାଣିଛନ୍ତି ବଦଳି ଆଉ ପୋଷ୍ଟିଂର ବସ୍ ହେଉଛନ୍ତି ବ୍ୟୋମକେଶ ରାୟ ତାଙ୍କ ଇସାରାରେ ପୋଲିସ ବିଭାଗରେ ଚାଲିଛି କାମ ଡିଜିପି ଅଭୟ ଓ ଗୃହ ବିଭାଗ ଉପରେ କି ବ୍ୟୋମକେଶ ରାୟ କାହାର ବଳରେ ବଳିଆନ ବିଧାୟକ ବାବୁ ଶାସକ ଦଳର ଏଜେଣ୍ଟ ନ ସାଜିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଆଉ ବଦଳିର ଧମକି ये मुखियांक भद्र ओ नम्र आह्वान रो उदाहरण कि सेपटे ବ୍ୟୋମକେଶ कहउछंती डीजीक सह से पुलिस कर्मचारी बदली संपर्क रे आलोचना करिवे बोली कहिथिले हेले ऑडियो रे कोन अछि टिके सुनंतु आउ आगे किछि बाट नै एटा होछि ऑफिशियल प्रोसीजर जे जदि जणे निम्न पदस्थ कर्मचारी भूल करूछि त तांकर हायर अथॉरिटी को आमे जणैबु ତେଣୁ ମୁଁ କହିଲି ଯେ ଡିଜିଙ୍କୁ ମୁଁ କହିକି ବଦଳି କରିଦେବି ଯଦି ଏଇ ଗରିବ ଲୋକଙ୍କୁ ହଇରାଣ କରିବ ଗୋଟିଏ କଣ୍ଡିସନ ମୁଁ ରଖିଥିଲି ଯେ ଗରିବ ଲୋକଙ୍କୁ ଯଦି ହଇରାଣ କରିବ ତାହେଲେ ମୁଁ ଡିଜିଙ୍କୁ କହିକି ବଦଳି କରିଦେବି ବୋଲି ଆଦରେ କିଛି ଖରାପ ନାହିଁ ଗୋଟେ ଏରିଆ ଅଛି ମୋଟୁ କୋରାପୁଟର ହଁ ସାର୍ ସେଇଠି ପୋଷ୍ଟିଂ କରାଇଦେବି ହଁ ସାର୍ କରିଦିଅନ୍ତୁ ପଳାଇ ଡିଜି ପାଖରେ ବସି ବୁଲେଇକି ଫୋପାଡ଼ିଦେବି ଏ ଅଡିଓ ହିଁ ବୟାନ କରୁଛି କଣ କହିଛନ୍ତି ବ୍ୟୋମକେଶ ଏଥିରୁ ଲାଗୁଛି ଡିଜିପି ବି ତାଙ୍କ କଣ୍ଟ୍ରୋଲରେ ତାଙ୍କ ଇସାରାରେ ସବୁ ହେବ ବିଧାୟକ ବୋଲି ଯାହା ଇଚ୍ଛା ତାହା କହିବେ କି କର୍ତ୍ତବ୍ୟରତ ପୁଲିସ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବେ ବଦଳିର ଧମକି ଦେବେ ଏବେ ଶୁଣନ୍ତୁ କିଭଳି ଅଶ୍ଳୀଳ ଭାଷାରେ ଜଣେ ପୁଲିସ କର୍ମଚାରୀଙ୍କୁ ଗାଳି ଗୁଲଜ କରିଥିଲେ ବ୍ୟୋମକେଶ ରାୟ କରିବୁନି ବୁଝିଲାନି ନାହିଁ ଲ ସବୁବେଳେ ଲ ତା ବାଟରେ ଯିବ ହ୍ୟାଲୋ ସାର୍ କରିବୁନି ବୁଝିଲାନି ନାହିଁ ଭଦ୍ରକ ଏସପି ଏ ଅଡିଓ ଶୁଣିଛନ୍ତି ନା ନାହିଁ କାହାର ସାଥ ଦେବେ ତାଙ୍କ କର୍ମଚାରୀଙ୍କର ନା ବଦଳିର ବସ୍ ବ୍ୟୋମକେଶଙ୍କର ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ।